ବେଆଇନ ଭାବରେ ଚାଲୁଅଛି ବିଭିନ୍ନ ସଂସ୍ଥା, ହଷ୍ଟେଲ ଏବଂ ଚର୍ଚ୍ଚ ଗୁଡ଼ିକ ମଧ୍ୟ, ଯାହା ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଅଛି। ବଡ଼ ପ୍ରମାଣ ଆପଣମାନେ ଏହି ଦିନମାନଙ୍କରେ ଦେଖିପାରୁଥିବେ ଯେ ଏହାକୁ ବାଇବେଲ ମଧ୍ୟ ବିରୋଧ କରେ। ଯୀଶୁଖ୍ରୀଷ୍ଟ ନିଜେ ଏ ପ୍ରକାର ଇଲିଗାଲ କାମକୁ ବିରୋଧ କରିଅଛନ୍ତି ଏବଂ ଏହି ପ୍ରକାର କାର୍ଯ୍ୟ ଯେଉଁମାନେ କରୁଅଛନ୍ତି ବେଆଇନ ଭାବରେ, ଆଉ ସେମାନଙ୍କୁ ମଧ୍ୟ ଯେ କୁହାଯାଇଛି ଯେ ଅଣଜିହୁଦୀ ଏବଂ କରଗ୍ରାହୀ, କୌଣସି ପ୍ରକାର କଥା ଶୁଣୁନାହାନ୍ତି, ବେଆଇନ ଭାବରେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କୁ ସମସ୍ତଙ୍କ ସାକ୍ଷାତରେ ଅନୁଯୋଗ କର, ଯେପରି ଅନ୍ୟମାନେ ମଧ୍ୟ ଭୟଭୀତ ହେବେ। ଯେଉଁମାନେ ଯେଉଁ ଲୋକ ଥରକୁ ଥର ଅନୁଯୋଗ ପାଇଲେ ହିଁ ଆପଣା ଗ୍ରୀବାଶକ୍ତ କରେ, ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ ହେବ। ଆଉ ଏ ପ୍ରକାର ଲୋକକୁ ଯଦି ଆମେ ଅନୁଯୋଗ କରୁଛୁ, ସେ ଶୁଣୁନାହିଁ, କିନ୍ତୁ ଲେଖାଯାଉଛି ଆପଣା ଗ୍ରୀବାଶକ୍ତ କରେ, ଯେ ମୁଁ ଯାହା କରୁଛି ଠିକ୍ କରୁଛି, ମୋତେ ଆଉ କହିବାକୁ କେହି ନାହିଁ, ମୁଁ ମନ ଇଚ୍ଛାରେ ଚାଲିବି, ମୋ ପାଖରେ ଟଙ୍କା ଅଛି, ମୁଁ ଟଙ୍କାରେ ସମସ୍ତଙ୍କୁ କିଣିପାରିବି, ଏ ପ୍ରକାର ଯଦି ଆମେ ଚିନ୍ତା କରିବା, ଆମମାନଙ୍କର ମୁଣ୍ଡ ନୁଆଇବା ନାହିଁ, ତାହେଲେ ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ ହେବ। ଏମିତି ଦିନ ଆସିବ, ସମୟ ଆସିବ ଯେ ହଠାତ୍ ସେ ଭାଙ୍ଗି ପଡ଼ିବ, ହଠାତ୍ ସେ ସରକାର ନିକଟରେ ଧରା ପଡ଼ିବ, ହଠାତ୍ ସେ ଆଉ ଜେଲ୍ ବି ତାକୁ ଯିବାକୁ ପଡ଼ିପାରେ। ଏହି ପ୍ରକାର କାର୍ଯ୍ୟ ଯଦି ଯିଏ କରୁଅଛି କିମ୍ବା ଅନୁଯୋଗ ଯେ ଶୁଣୁନାହିଁ। ସମସ୍ତଙ୍କୁ ନମସ୍କାର। ମୋର ଆଉ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ଆଶା କରିବି ଆପଣଙ୍କୁ ଏହି ଭିଡ଼ିଓଟି ମଧ୍ୟ ନିହାତି ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ କରିବାର ମୋର ଉଦ୍ଦେଶ୍ୟ ଯେ ଗୋଟେ ବିଷୟ ଯେ ଆମମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିଭିନ୍ନ ପ୍ରକାର ବିଷୟ ସମାଲୋଚନା କରାଯାଉଛି, ଧର୍ମାନ୍ତୀକରଣର ଆଖ୍ୟା ଦିଆଯାଉଛି। ତ ଏହାର ଦାୟୀ କିଏ, କାରଣ କିଏ? ଆମେମାନେ ଦେଖୁ ନ୍ୟୁଜ୍ମାନଙ୍କ ମଧ୍ୟରେ କିଭଳି ଭାବରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବର୍ତ୍ତମାନ ସମାଲୋଚନା କରାଯାଉଛି। ଏହାର ମୁଖ୍ୟ କାରଣ ଯଦି ଆପଣମାନେ ଖୋଜିବେ, ବାଇବେଲ ପଢ଼ିବେ, ତାହେଲେ ଜାଣିପାରିବେ ଯେ ଆଉ କିଏ ଏ ପ୍ରକାର କରିବା ଦ୍ୱାରା ଆମେମାନେ ନିନ୍ଦିତ ଏବଂ ବିଭିନ୍ନ ପ୍ରକାର କଥା ମଧ୍ୟ ଶୁଣିବାକୁ ପଡ଼ୁଛି। ତ ବାଇବେଲ କ'ଣ କହେ ଆପଣମାନେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଜାଣିପାରିବେ ଯେ କହେ। ମାର୍କ ତାର 12 ଅଧ୍ୟାୟ 17ରେ ଲେଖାଯାଏ ଯେ ସେଥିରେ ଯୀଶୁ ସେମାନଙ୍କୁ କହିଲେ, କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ। ତହିଁରେ ସେମାନେ ଯୀଶୁଙ୍କର କଥାରେ ଅତ୍ୟନ୍ତ ଚମତ୍କୃତ ହେଲେ। ଯେତେବେଳେ ଫାରୁସୀମାନେ ଆଉ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଆଉ ତାଙ୍କୁ ଏକ ପ୍ରଶ୍ନ ପଚାରୁଛନ୍ତି, କ'ଣ ଯେ ଆମେ କାହାକୁ କର ଦେବା, କର ଦେବା ବିଧିସଙ୍ଗତି କି ନା, ସେତେବେଳେ ଆଉ ଯୀଶୁଖ୍ରୀଷ୍ଟ ଏକ ମୁଦ୍ରା ମାଗିଥିଲେ ଏବଂ ସେଇଠି ତାଙ୍କୁ ପଚାରିଲେ, ଏଠି କାହାର ଚିତ୍ର ଏବଂ କାହାର ମୂର୍ତ୍ତି ଅଛି ଏବଂ କାହାର ନାମ ଲେଖାଯାଇଅଛି? ଆଉ ସେମାନେ କହିଥିଲେ, ଏଥିରେ କାଇସରଙ୍କର ନାମ ଲେଖାଯାଇଅଛି। ଅର୍ଥାତ୍ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ ଏବଂ ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ଆମ୍ଭେମାନେ ଏଠି ଜାଣି ରଖିବା ଦରକାର ଯେ ଈଶ୍ୱରଙ୍କର କ'ଣ? ଈଶ୍ୱରଙ୍କର ହେଉଛନ୍ତି, ଈଶ୍ୱର ଦେଇଛନ୍ତି ଆମକୁ ମନ, ପ୍ରାଣ, ଆତ୍ମା, ଶରୀର, ଏଇଟା ଆମେ ଈଶ୍ୱରଙ୍କୁ ଦେବା। କିନ୍ତୁ ଜାଗତିକ ହିସାବରେ ଆଉ ଯେତେବେଳେ ଆମେ ଜଗତରେ ରହୁଛୁ, ଆମମାନଙ୍କର କର୍ତ୍ତବ୍ୟ ଯେ ଆମେ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନକୁ ଆମେ ଫଲୋ କରିବା, ଗଭର୍ଣ୍ଣମେଣ୍ଟର ନୀତି ନିୟମ ହିସାବରେ ଆମମାନଙ୍କର ସଂସ୍ଥା ଗୁଡ଼ିକୁ, ଆମମାନଙ୍କର ହଷ୍ଟେଲ ଗୁଡ଼ିକୁ ଆମେ ଚଲାଇବା। ଆଉ କିନ୍ତୁ ଯୀଶୁଖ୍ରୀଷ୍ଟ ଏଇଠି ସମ୍ପୂର୍ଣ୍ଣ ଭାବରେ କହିଅଛନ୍ତି ଯେ ତୁମେ ବେଆଇନ ଭାବରେ କୌଣସି କାର୍ଯ୍ୟ କରିବ ନାହିଁ। ଏଠି କାଇସର ଅର୍ଥ ବୁଝାଉଛି ସେତେବେଳେ ଯେ ସରକାର ଥିଲା, ଆଉ ସେତେବେଳେ ଯେଉଁ ସରକାର ଥିଲା ସେତେବେଳେ ସେ ସରକାରଙ୍କୁ କାଇସର ବୋଲି କୁହାଯାଉଥିଲା। ଆମେ ଦେଖିପାରୁଛୁ ଯେ ସରକାରଙ୍କୁ ନିହାତି ଆମେ କର ଦେବା ଉଚିତ। ବେଆଇନ ଭାବରେ ଆମେ କୌଣସି ହଷ୍ଟେଲ କିମ୍ବା ଚର୍ଚ୍ଚ କିମ୍ବା କୌଣସି ବିଷୟ ଆମେ କରିପାରିବା ନାହିଁ, ଯାହାଫଳରେ ବର୍ତ୍ତମାନ ଆମକୁ ଅନେକ ଗୁଡ଼ିଏ କଥା ଶୁଣିବାକୁ ମିଳୁଛି। ଅନେକ ଗୁଡ଼ିଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଧର୍ମାନ୍ତୀକରଣ ମଧ୍ୟ ଆଖ୍ୟା ଦିଆଯାଉଛି। ଏଇଟା ଭୁଲ କିଏ କରୁଛି? ତ ସେ ପ୍ରକାର ରୋମୀୟ 13 ଅଧ୍ୟାୟ 7 ପଦରେ ମଧ୍ୟ ଲେଖାଯାଏ, ଯାହାଙ୍କର ଯାହା ପ୍ରାପ୍ୟ ତାହାଙ୍କୁ ତାହା ଦିଅ, ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ ତାହାଙ୍କୁ ରାଜସ୍ୱ ଦିଅ, ଯାହାଙ୍କୁ ଶୁଳ୍କ ଦେବାକୁ ହୁଏ ତାହାଙ୍କୁ ଶୁଳ୍କ ଦିଅ, ଯାହାଙ୍କୁ ଭୟ କରିବାକୁ ହୁଏ ତାହାଙ୍କୁ ଭୟ କର, ଯାହାଙ୍କୁ ସମାଦର କରିବାକୁ ହୁଏ ତାହାଙ୍କୁ ସମାଦର କର। ତ ଏଇଠି ମଧ୍ୟ ଯୀଶୁଙ୍କର ବାକ୍ୟରେ ଲେଖାଯାଉଛି ଯାହାଙ୍କର ଯାହା ପ୍ରାପ୍ୟ, ଯାହାଙ୍କର ଯେଉଁଟା ବିଷୟ ଦରକାର ବା ଯାହା ଦେବା କଥା ଆଉ ତାମେ ତାଙ୍କୁ ଦେବା, ବା ଯାହାଙ୍କୁ ରାଜସ୍ୱ ଦେବା କଥା ହୁଏ ଆମେ ତାହାଙ୍କୁ ରାଜସ୍ୱ ଦେବା, କିମ୍ବା ଯାହାଙ୍କୁ ଶୁଳ୍କ ଦେବାକୁ ହୁଏ ତାହାଙ୍କୁ ଆମେ ଶୁଳ୍କ ଦେବା। ଅର୍ଥାତ୍ ଆମକୁ ଟ୍ୟାକ୍ସ ଦେବାକୁ ପଡ଼ୁଛି, କାରଣ ଆମେ ଟ୍ୟାକ୍ସ ଦେଲେ ହିଁ ଏ ସରକାର ଚାଲିବ, ଏ ଦେଶ ଚାଲିବ। ଆମେ ଯଦି ଟ୍ୟାକ୍ସ ଭରୁନାହୁଁ, ବିଭିନ୍ନ ପ୍ରକାର ଆମମାନଙ୍କର ମନ ଇଚ୍ଛାରେ ବିଭିନ୍ନ ପ୍ରକାର ସଂସ୍ଥା ଗୁଡ଼ିକୁ ଚଲାଉଛୁ, ଚର୍ଚ୍ଚ ଗୁଡ଼ିକୁ ଚଲାଉଛୁ, ଆମମାନଙ୍କର ମନ ଇଚ୍ଛାରେ ଆମେ ତାହା କରୁଛୁ, ତାହା ସେ ପ୍ରକାର ହୋଇପାରିବ ନାହିଁ। କାରଣ ବାଇବେଲ ମଧ୍ୟ ବିରୋଧ କରୁଅଛି, ବାଇବେଲ ମଧ୍ୟ ତାହାକୁ ମନା କରୁଛି, ଯୀଶୁଖ୍ରୀଷ୍ଟ ନିଜେ ମନା କରୁଛନ୍ତି, ଆପଣମାନେ ଏ ପ୍ରକାର ବିଷୟ ବେଆଇନ ଭାବରେ କୌଣସି ବିଷୟ ଚଲାଇ ପାରିବେ ନାହିଁ। ପୁଣି ମଧ୍ୟ ଲେଖାଯାଏ ବାଇବେଲ ଅନେକ ଗୁଡ଼ିଏ ବିଷୟ ରହିଅଛି ଯେ ଆମମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ କିଭଳି ଭାବରେ ଏ ସମାଜରେ ଚାଲିବାକୁ ପଡ଼ିବ। ଆଉ ଯେତେବେଳେ କୌଣସି ଓକିଲ ଆଉ ଦେଶ ପାଇଁ କୌଣସି ଦୋଷୀ ପାଇଁ ଲଢ଼ିଥାଏ, ସେ ସମ୍ବିଧାନର ନୀତି ନିୟମ ହିସାବରେ ହିଁ ଲଢ଼ିଥାଏ, କୌଣସି ବାଇବେଲର ନୀତି ନିୟମ ହିସାବରେ ସେ ଲଢ଼େ ନାହିଁ। କାରଣ ଆମେ ପ୍ରଥମରେ ହେଉଛୁ ଭାରତୀୟ, ତାପରେ ଆମମାନଙ୍କର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟାନ, ଜୈନ, ଶିଖ ଏ ପ୍ରକାର ରହିଅଛି। ପ୍ରଥମେ ଆମମାନଙ୍କର ଦେଶର ନୀତି ନିୟମକୁ ମାନିବା ଦରକାର। ପୁଣି ଲେଖାଯାଉଛି ଯେ ଏହି ପ୍ରକାର କାର୍ଯ୍ୟ ଯିଏ କରୁଛି ତାଙ୍କୁ ଅନୁଯୋଗ କରିବା ପାଇଁ ଆମେ ଏକ ଖ୍ରୀଷ୍ଟାନ ହିସାବରେ ବା ଖ୍ରୀଷ୍ଟ ଧର୍ମ ଲୋକ ହିସାବରେ ଆମେ ତାକୁ ଅନୁଯୋଗ କରିବା ଦରକାର। ଆଉ ପ୍ରଥମ ତିମୋଥି 5:20ରେ ଲେଖାଯାଉଛି, ଯେଉଁମାନେ ନିରନ୍ତର ପାପ କରିଥାନ୍ତି ସେମାନଙ୍କୁ ସମସ୍ତଙ୍କ ସାକ୍ଷାତରେ ଅନୁଯୋଗ କର, ଯେପରି ଅନ୍ୟମାନେ ମଧ୍ୟ ଭୟଭୀତ ହେବେ। ଏଇଠି ମଧ୍ୟ ଲେଖାଯାଉଛି ଯେ କ'ଣ ଈଶ୍ୱର କହନ୍ତି ତାଙ୍କର ବାକ୍ୟରେ, ଯେଉଁମାନେ ଏ ପ୍ରକାର କରୁଅଛନ୍ତି, ଯେଉଁମାନେ କୌଣସି ପ୍ରକାର କଥା ଶୁଣୁନାହାନ୍ତି, ବେଆଇନ ଭାବରେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କୁ ସମସ୍ତଙ୍କ ସାକ୍ଷାତରେ ଅନୁଯୋଗ କର, ଯେପରି ଅନ୍ୟମାନେ ମଧ୍ୟ ଭୟଭୀତ ହେବେ। ଯେଉଁମାନେ ଲୋକଲୋଚନକୁ ଆସିନାହାନ୍ତି, ଏ ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ମଧ୍ୟ ଯେପରି ଭୟ ପାଇବେ। ତେଣୁ କରିକି ଯେ ସେ ପ୍ରକାର କାର୍ଯ୍ୟ ଅଛି, ତାକୁ କାର୍ଯ୍ୟ କରୁଅଛି, ତାକୁ ସମସ୍ତଙ୍କ ସାମ୍ନାରେ ଅନୁଯୋଗ କର। ଅନୁଯୋଗ କରିବା ପାଇଁ କୁହାଯାଇଛି। ଆମମାନଙ୍କର କର୍ତ୍ତବ୍ୟ, ଯିଏ ସେ ପ୍ରକାର କାର୍ଯ୍ୟ କରୁଛି ତାକୁ ଆମେ ବିରୋଧ କରିବା। ଯିଏ ସେ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛି, ବେଆଇନ ଭାବରେ କରୁଛି, ଚଲାଉଛି ଚର୍ଚ୍ଚ ଗୁଡ଼ିକ, ସଂସ୍ଥା ଗୁଡ଼ିକ, ତାକୁ ଆମେ ବିରୋଧ କରିବା ଦରକାର। ବାଇବେଲ ଆମକୁ ଶିକ୍ଷା ଦିଏ କାହିଁକି ବିରୋଧ କରିବା ଦରକାର, ଯେ ଆମମାନଙ୍କୁ ଆମମାନଙ୍କର ଖ୍ରୀଷ୍ଟ ସମାଜକୁ ଆଉ କିଭଳି ଭାବରେ ଚଲାଇବାକୁ ହେବ, ଆମମାନଙ୍କୁ ଯେପରି କୌଣସି ଲୋକମାନେ ନିନ୍ଦିତ ନ କରିବା ସେ ବିଷୟରେ ଆମକୁ ଯତ୍ନ ଦେବାକୁ ହେବ। ହିତୋପଦେଶ 29 ତାର 1 ମଧ୍ୟ ଲେଖାଯାଏ, ଯେଉଁ ଲୋକ ଥରକୁ ଥର ଅନୁଯୋଗ ପାଇଲେ ହିଁ ଆପଣା ଗ୍ରୀବା ଶକ୍ତ କରେ, ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ ହେବ। ଆଉ ଏ ପ୍ରକାର ଲୋକକୁ ଯଦି ଆମେ ଅନୁଯୋଗ କରୁଛୁ, ସେ ଶୁଣୁନାହିଁ, କିନ୍ତୁ ଲେଖାଯାଉଛି ଆପଣା ଗ୍ରୀବା ଶକ୍ତ କରେ, ଯେ ମୁଁ ଯାହା କରୁଛି ଠିକ୍ କରୁଛି, ମୋତେ ଆଉ କହିବାକୁ କେହି ନାହିଁ, ମୁଁ ମନ ଇଚ୍ଛାରେ ଚାଲିବି, ମୋ ପାଖରେ ଟଙ୍କା ଅଛି, ମୁଁ ଟଙ୍କାରେ ସମସ୍ତଙ୍କୁ କିଣିପାରିବି, ଏ ପ୍ରକାର ଯଦି ଆମେ ଚିନ୍ତା କରିବା, ଆମମାନଙ୍କର ମୁଣ୍ଡ ନୁଆଇବା ନାହିଁ, ତାହେଲେ ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ ହେବ। ଏମିତି ଦିନ ଆସିବ, ସମୟ ଆସିବ ଯେ ହଠାତ୍ ସେ ଭାଙ୍ଗି ପଡ଼ିବ, ହଠାତ୍ ସେ ସରକାର ନିକଟରେ ଧରା ପଡ଼ିବ, ହଠାତ୍ ସେ ଆଉ ଜେଲ୍ ବି ତାକୁ ଯିବାକୁ ପଡ଼ିପାରେ। ଏହି ପ୍ରକାର କାର୍ଯ୍ୟ ଯଦି ଯିଏ କରୁଅଛି କିମ୍ବା ଅନୁଯୋଗ ଯେ ଶୁଣୁନାହିଁ। ପୁଣି ସେ ଅନୁଯୋଗ ବିଷୟରେ ଲେଖାଯାଏ, ଆପଣମାନେ ଯଦି ବାଇବେଲ ପଢ଼ୁଛନ୍ତି ଜାଣିପାରିବେ, ମାଥ୍ୟୁ ତାର 18 ଅଧ୍ୟାୟ 15, 16, 17ରେ ଲେଖାଯାଉଛି ଯେ କ'ଣ, ଯଦି ତୁମ୍ଭ ଭାଇ ପାପ କରେ ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଇ ଦିଅ। ଯଦି ସେ ତୁମର କଥା ଶୁଣେ ତେବେ ତୁମ୍ଭେ ଆପଣା ଭାଇକି ଲାଭ କଲ। ଏଠି ଲେଖାଯାଉଛି ଯଦି ଆମମାନଙ୍କ ମଧ୍ୟରେ କୌଣସି ଭାଇ କିମ୍ବା ଭଉଣୀ ସେ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛି, ପାପ କାର୍ଯ୍ୟ କରୁଛି କିମ୍ବା କୌଣସି ରୁଲ୍ ରେଗୁଲେସନ୍ ମାନୁନାହିଁ, ତେବେ ତାକୁ ଆମେ ଦୁଇ ଜଣଙ୍କ ମଧ୍ୟରେ ତାକୁ ଆମେ ତାହାର ଦୋଷ ଦେଖାଇଦେବେ, ଦେଖ ତୁ ଏଇଟା କରୁଛୁ। ପୁଣି ଲେଖାଯାଉଛି 16 ପଦରେ, କିନ୍ତୁ ଯଦି ସେ ନ ଶୁଣେ ତେବେ ତୁମ୍ଭ ସାକ୍ଷାତରେ ଆଉ ଜଣେ 2 3 ଜଣଙ୍କୁ ନେଇକି ଯାଅ, ଯେପରି 2 ବା 3 ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରେ। ଯଦି 2 3 ଜଣରେ ମାନ ନାହିଁ, 4 5 ଜଣଙ୍କୁ ନେଇକି ଯାଅ, ତାକୁ ବୁଝାଅ, ତାକୁ କୁହ ଏ ପ୍ରକାର ଭୁଲ କାର୍ଯ୍ୟ ହେଉଛି, ଏଇଟା ପାପ କାର୍ଯ୍ୟ ହେଉଛି, ସେ ପ୍ରକାର କରିବା କଥା ନୁହେଁ। କିନ୍ତୁ ସେ ଯଦି ନ ଶୁଣୁଛି, 2 3 ସାକ୍ଷୀଙ୍କ ମଧ୍ୟରେ ଯଦି ନ ଶୁଣୁଛି, ସ୍ଥିର କଥା ହେଇପାରୁନାହିଁ, ପୁଣି ଲେଖାଯାଉଛି 17 ପଦରେ, ତଥାପି ଯଦି ସେ ସେମାନଙ୍କ କଥା ନ ମାନେ ତେବେ ମଣ୍ଡଳୀକି କୁହ, ଯଦି ସେ ମଣ୍ଡଳୀ କଥା ମଧ୍ୟ ନ ମାନେ ତେବେ ସେ ତୁମ୍ଭ ଦୃଷ୍ଟିରେ ଅଣଜିହୁଦୀ ଓ କରଗ୍ରାହୀ ପରି ହେଉ। ଏଇଠି ଆମେ ଦେଖିପାରିଲୁ ଯେ କ'ଣ, ଯଦି ସେ ଶୁଣୁନାହିଁ ମଣ୍ଡଳୀକୁ କୁହ, ମଣ୍ଡଳୀ ମଧ୍ୟରେ ଯଦି ମଣ୍ଡଳୀ କଥା ମଧ୍ୟ ଯଦି ଶୁଣୁନାହିଁ, ତାହେଲେ ସେହି ଲୋକମାନଙ୍କୁ କ'ଣ କୁହାଯାଉଛି ନା ଅଣଜିହୁଦୀ ଏବଂ କରଗ୍ରାହୀ କରୁଅଛନ୍ତି। ଯାହା ଆମେ ଦେଖୁଛୁ ବାରମ୍ବାର ଅନୁଯୋଗ କରିବା ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ ଶୁଣୁନାହାନ୍ତି, ବାରମ୍ବାର ଏହି ପ୍ରକାର ବିଷୟ ସେମାନେ କରି ଆସୁଅଛନ୍ତି, ତେବେ ସେମାନେ ହେଉଛନ୍ତି ଅଣଜିହୁଦୀ ଏବଂ କରଗ୍ରାହୀ। ମୁଁ କହୁନାହିଁ, ଏଇଟା ବାଇବେଲ କହୁଛି, ଆପଣମାନେ ପଢ଼ିପାରିବେ। ପୁଣି ଲେଖାଯାଉଛି ଯୋହନ, ଦ୍ୱିତୀୟ ଯୋହନ 1 9 10 11 ମଧ୍ୟରେ ଲେଖାଯାଏ ଯେ ଆମେ ଯଦି ମନା କରୁନାହୁଁ, ଆମେ ଯଦି ତାକୁ ସେ ପ୍ରକାର ଭୁଲ କାର୍ଯ୍ୟ କରୁଥିବା ଲୋକକୁ ଆମେ ସପୋର୍ଟ କରୁଛୁ, ସହଭାଗିତା ହେଉଛୁ, ତାହେଲେ ଆମେ ମଧ୍ୟ ତା'ର ପାପର ସହଭାଗୀ ହେଉଛୁ, ଆମେ ମଧ୍ୟ ସେଇଥିରେ ତା ସାଙ୍ଗରେ ଗଣିତ ହେଉଛୁ। ତ ଲେଖାଯାଏ, ଆପଣମାନେ ପଢ଼ନ୍ତୁ, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ ସେ ପିତା ପୁତ୍ର ଉଭୟଙ୍କୁ ପାଇଅଛି। ଯଦି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି, ଯଦି ଖ୍ରୀଷ୍ଟଙ୍କର ଶିକ୍ଷା ବାହାରେ ସେ କାର୍ଯ୍ୟ କରୁଛି, କୌଣସି କାହାରି କଥା ଶୁଣୁନାହିଁ, ତାର ମନମାନି କରୁଛି, ଆଉ ତାହେଲେ ସେହି ପ୍ରକାର ଲୋକ ଈଶ୍ୱରଙ୍କୁ ପାଇନାହିଁ, ପିତା ପୁତ୍ରଙ୍କୁ ମଧ୍ୟ ପାଇନାହିଁ। 10 ପଦରେ ଲେଖାଯାଉଛି, କେହି ଯଦି ଏହି ଶିକ୍ଷା ଘେନି ତୁମ୍ଭମାନଙ୍କ ନିକଟକୁ ଆସେ ତେବେ ତାହାକୁ ଗୃହରେ ଅତିଥି ନ କର, ସମ୍ବର୍ଦ୍ଧନା ଜଣାଅ ନାହିଁ। ଯଦି ଏ ପ୍ରକାର କିଏ ପ୍ରକାର ଲୋକ ଆସୁଛି ଯେ ମୁଁ ଏ ପ୍ରକାର କାର୍ଯ୍ୟ କରିବା ପାଇଁ ଚାହୁଁଛି, ବେଆଇନ ଭାବରେ ମୁଁ ତୁମକୁ ଟଙ୍କା ଦେବି, ଏ ପ୍ରକାର କାର୍ଯ୍ୟ ତୁମେ କର, ତାହେଲେ ସେଇ ପ୍ରକାର ଲୋକକୁ ଗୃହରେ ଅତିଥି ନ କର, ତାକୁ ପୁରାଅ ନାହିଁ, ସମ୍ବର୍ଦ୍ଧନା ଜଣାଅ ନାହିଁ। ଲେଖାଯାଉଛି ଯଦି ସେ ପ୍ରକାର କିଏ କାର୍ଯ୍ୟ କରୁଛି ତାକୁ ଆମମାନଙ୍କ ଗୃହ ମଧ୍ୟରେ ପୁରାଇ ଦେବା ନାହିଁ। ଏଟା ବାଇବେଲ କହୁଛି, ମୁଁ କହୁନାହିଁ। କାରଣ ଯେ କେହି ତାହାକୁ ସମ୍ବର୍ଦ୍ଧନା ଜଣାଏ ସେ ତାହାର ଦୁଷ୍କର୍ମର ସହଭାଗୀ ହୁଏ। ଏଇଠି ପୁରା ସଫା ସଫା ଲେଖାଯାଉଛି, କିଏ ଯଦି ସେ ପ୍ରକାର ଲୋକ ବେଆଇନ କାମ କରୁଥିବା ଲୋକକୁ ସପୋର୍ଟ କରେ ବା ତାକୁ ତା ସାଙ୍ଗରେ ସହଭାଗିତା କରେ, ତାହେଲେ ସେ ଲୋକ କ'ଣ ତାର ଦୁଷ୍କର୍ମର ସହଭାଗୀ ସେ ହୁଏ। ଏହି ପ୍ରକାର ବହୁତ ଗୁଡ଼ିଏ ପଦପର୍ବ ରହିଛି ବାଇବେଲ ମଧ୍ୟରେ। ଆପଣମାନେ ବାଇବେଲ ପଢ଼ନ୍ତୁ, ଜାଣିପାରିବେ ସଠିକ୍ ବିଷୟ କ'ଣ, କିଏ କ'ଣ କହୁଛି ଆଉ କାହାର କଥା କ'ଣ ଆକ୍ଚୁଆଲି ସେ ସତ କହୁଛି କି ଭୁଲ କହୁଛି। ବର୍ତ୍ତମାନ ଯେଉଁ ନ୍ୟୁଜ୍ ସବୁ ଚାଲିଅଛି ତାହା କେତେ ଦୂର ସତ, କାହା କେତେ ଦୂର ମିଛ, ଆପଣମାନେ ଏଇଥିରୁ ଜାଣନ୍ତୁ। ଏଇଥିରେ ଆପଣ ଜାଣିପାରନ୍ତୁ କିଏ ଭୁଲ କରୁଛି, କିଏ ଠିକ୍ କରୁଛି। ଆପଣମାନେ ଆଉ ନ୍ୟୁଜ୍ ଦେଖନ୍ତୁ, ସେମାନେ କୌଣସି ପ୍ରମାଣ ନ ପାଇଲେ ସେମାନେ ନ୍ୟୁଜ୍କୁ ପ୍ରସାରଣ କରିବେ ନାହିଁ, କାରଣ ସେମାନଙ୍କ ନାଁରେ ମଧ୍ୟ କେସ୍ ହେଇପାରେ। ସେମାନଙ୍କ ହାତରେ କୌଣସି ନା କୌଣସି ପ୍ରମାଣ ଲାଗିଛି, ଯାହାଫଳରେ ସେମାନେ ନ୍ୟୁଜ୍କୁ ସେମାନେ ପ୍ରସାରଣ କରୁଅଛନ୍ତି। ଆମକୁ ଜାଣିବାକୁ ପଡ଼ିବ, ଆମମାନଙ୍କର ଭୁଲକୁ ସ୍ୱୀକାର କରିବାକୁ ପଡ଼ିବ ଆଉ ସେ ପ୍ରକାର କାର୍ଯ୍ୟଠାରୁ ଦୂରେଇ ରହିବାକୁ ପଡ଼ିବ। ଯଦି ଆପଣମାନେ ଲିପ୍ତ ଅଛନ୍ତି, ଯଦି ଆପଣମାନେ ସେଇ ପ୍ରକାର ଲୋକକୁ ମଧ୍ୟ ସପୋର୍ଟ କରୁଅଛନ୍ତି, ଆପଣ ପଇସା ନେଇକି ସେ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତାହେଲେ ଆପଣ ମଧ୍ୟ ସେ ପାପର ସହଭାଗୀ ହେଉଅଛନ୍ତି। ଏଇଟା ମୁଁ କହୁନାହିଁ, ବାଇବେଲ କହୁଛି। ଏଇଟା ସମସ୍ତଙ୍କ ପାଇଁ, ମୋ ପାଇଁ ମଧ୍ୟ, ମୁଁ ମଧ୍ୟ ସେ ପ୍ରକାର କାର୍ଯ୍ୟ କରୁଥାଏ ଆଉ ପ୍ରଭୁ ମୋତେ ମଧ୍ୟ ଦଣ୍ଡ ନିହାତି ଦେବେ। କାରଣ ଆମେ ଜାଣି ରଖିବା ଦରକାର ଯେ ଆମେ ଜଗତରେ ରହୁଛୁ ଆଉ ସରକାରଙ୍କ ଅଣ୍ଡରରେ ରହୁଛୁ ଆଉ ସମସ୍ତ ପ୍ରକାର ନୀତି ନିୟମ ମାନିବା ଦରକାର, କାରଣ ଏଇଟା ହେଉଛି ଆମମାନଙ୍କର ଭାରତୀୟ ହିସାବରେ ଆମମାନଙ୍କର କର୍ତ୍ତବ୍ୟ ରହିଅଛି। ଯାହା ଆତ୍ମିକ ଭାବରେ ରହିଛି ତାହା ଆମେ ଆତ୍ମିକ ଭାବରେ ମାନୁ, ବାଇବେଲକୁ ମାନୁ, କିନ୍ତୁ ଯାହା ଜାଗତିକ ହିସାବରେ ଯୀଶୁଖ୍ରୀଷ୍ଟ ମଧ୍ୟ ନିଜେ କହିଅଛନ୍ତି, ଯାହା ସରକାରଙ୍କର ତାହା ସରକାରଙ୍କୁ ନିହାତି ଦେବା ଦରକାର, ସରକାରଙ୍କ ନିୟମ ଅନୁଯାୟୀ ନିହାତି କରିବା ଦରକାର। ଆଉ ଯେଉଁ ବିଷୟ ଗୁଡ଼ିକ ମୁଁ କହିଲି ସମ୍ପୂର୍ଣ୍ଣ ବାଇବେଲରୁ ପଦପର୍ବ ନେଇକି ହିଁ ମୁଁ କହିଅଛି। ଆପଣମାନେ ଦେଖନ୍ତୁ, ପଢ଼ନ୍ତୁ, ଜାଣନ୍ତୁ କ'ଣ ବିଷୟ କୁହାଯାଉଛି, କ'ଣ ସତ୍ୟ କ'ଣ ମିଛ। ମୁଁ ଆଶା କରିବି ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।